ନମସ୍କାର ବନ୍ଧୁମାନେ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ନାଗସାପ ହେଲା ଭୋଳାନାଥ ଶିବଙ୍କର ଅତି ପ୍ରିୟ। ତାଙ୍କ ବେକରେ ସବୁବେଳେ ଗୁଡ଼ାଇ ହେଇଥାଏ। ଭକ୍ତମାନେ ନାଗସାପ ଦେଖିଲା ମାନେ ତାକୁ କେବେ ବି ମାରନ୍ତିନି, ସେମିତି ଛାଡ଼ି ଦିଅନ୍ତି, କାରଣ ଭୋଳାନାଥଙ୍କ ପାଖରେ ନାଗସାପ ହିଁ ପୂଜା ପାଇଥାନ୍ତି। ଥରେ ଶିବ ମନ୍ଦିରର ବେଢ଼ାରେ ଭକ୍ତମାନଙ୍କର ଭିଡ଼ ଥିବା ସମୟରେ ଗୋଟିଏ ସାପ ବେଢ଼ା ଭିତରେ କେମିତି ପଶିଯାଇଥିଲା। ବାହାରିବାକୁ ଚେଷ୍ଟା କରି ମଧ୍ୟ ବାହାରି ପାରୁନଥିଲା। ଜଣେ ଲୋକର ତା ଉପରେ ନଜର ପଡ଼ିଗଲା। ହାଲ୍ଲା ହେଇଗଲା। ସାଧାରଣ ସାପ ଦେଖି ସମସ୍ତେ ବାଡ଼ାଇବାକୁ ବାହାରିଲେ। ସାପଟି ଜୀବନ ବିକଳରେ କୁଆଡ଼େ ବାଟ ନ ପାଇ ମନ୍ଦିର ଭିତରକୁ ପଶିଗଲା। ଲୋକମାନେ ଆଉ ବାଡ଼େଇବେ କ'ଣ, ବରଂ ସାପ ଉପରେ କ୍ଷୀର ଢାଳି ପୂଜା କରିବାକୁ ଲାଗିଲେ। କହିଲେ, ସ୍ୱୟଂ ଭଗବାନ ଆସିଛନ୍ତି। ଯାହା ହେଉ, ସାପଟି ବିଚାରା ଏହି ଆଳରେ ଉଦ୍ଧାର ପାଇଗଲା। ଆଉ ମନେ ମନେ ଭାବୁଥିଲା, ଭଗବାନଙ୍କର କେତେ ଆଶୀର୍ବାଦ ମୋ ଉପରେ, ଜୀବନଟା ଯାଉ ଯାଉ ହିଁ ରହିଗଲା।